ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆସନ୍ତୁ ଶୁଣିବା ଏ ପ୍ରେମନା ପରୀକ୍ଷାର ଆଉ ଏକ ଅଧ୍ୟାୟ। କାହାଣୀଟି ଶୁଣିବା ପୂର୍ବରୁ ଏସ୍ଆର୍ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତପସ୍ୟା ସେମିତି କଲେଜ ଆସୁଥାଏ, ହେଲେ 5 ଦିନ ହେଲାଣି ସମ୍ଭବର ଦେଖା ନାହିଁ। ସେ କଲେଜ ଆସେ ସିନା, ତା ଆଖି ସମ୍ଭବକୁ ହିଁ ଖୋଜୁଥାଏ। ଆଉ ସେଦିନ ସେ କଲେଜ ଗେଟ୍ ପାଖରେ ଯାହା ଦେଖିଲା, ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା, କଲେଜ ଡ୍ରେସ୍ରେ ସମ୍ଭବ ହାତରେ ବ୍ୟାଗ୍ ଧରି ଗେଟ୍ ପାଖରେ କାହାକୁ ଯେମିତି ଅପେକ୍ଷା କରି ରହିଛି। ତପସ୍ୟା କିଛି ନ କହି ଭିତରକୁ ଯିବାବେଳେ ସମ୍ଭବ କହିଲା, "ଧନ୍ୟବାଦ ତପସ୍ୟା।" ତପସ୍ୟା ଆହୁରି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଚୁପଚାପ କଲେଜକୁ ଚାଲିଗଲା। ଯେତେବେଳେ ପୁଣି ଥରେ ସମ୍ଭବ ସେ କଥା କହିଛି, ଏଥର ତପସ୍ୟା କହିଲା, "ଠିକ୍ ଅଛି, ତମେ ବଦଳି ଯାଇଛ, ସେଇଟା ସବୁଠୁ ବଡ଼ ଖୁସିର କଥା।" ଏମିତି ସେମାନେ ପ୍ରତିଦିନ କଥା ହୁଅନ୍ତି। ଏମିତି କିଛି ଦିନ ଗଲା ପରେ ଦୁହିଁଙ୍କ ମନରେ ଗୋଟେ ଅଲଗା ପ୍ରକାରର ଭାବନା ଆସିଲା। ସେମାନଙ୍କ କଥା, ଚାଲିଚଳଣି, ବ୍ୟବହାର ସବୁ ଯେମିତି ବଦଳିବାରେ ଲାଗିଲା। ଏମିତି ବିନା କାରଣରେ ସେମାନେ ହସିବାକୁ ଲାଗିଲେ ଆଉ ପଢ଼ା ସମୟରେ ବି ଏଣେ ତେଣେ ଚାହିଁ ମନେ ମନେ ଖାଲି ଗୁଣୁ ଗୁଣୁ ହୁଅନ୍ତି। ଦୁହେଁ ଦୁହିଁଙ୍କୁ ଦେଖିଲେ ତଳକୁ ମୁହଁ କରି ହସି ଦିଅନ୍ତି। କେହି କିଛି ପଚାରିଲେ କିଛି ବି କୁହନ୍ତିନି। ଏମିତି କିଛି ଦିନ ବିତିଗଲା, ହେଲେ କେହି କାହାକୁ କିଛି କହିପାରନ୍ତିନି। ଦିନେ ସମ୍ଭବ ଭାବିଲା, ସବୁ କଥା ତପସ୍ୟାକୁ କହିବ। ମନରେ ବହୁତ ସାହସ ରଖି ସେଦିନ କଲେଜରେ ତପସ୍ୟାକୁ ତା ମନର ସବୁ କଥା କହିଲା ଆଉ ତପସ୍ୟା ବି ସବୁ କଥା କହିଲା। ଦୁହେଁ ବହୁତ ଖୁସି ହେଇଗଲେ। କଥା ତପସ୍ୟା ତା ସାଙ୍ଗକୁ ବି କହିଲା। ଏମିତି ପ୍ରତିଦିନ ସେମାନଙ୍କର ଦେଖା ହୁଏ ଆଉ କଥା ମଧ୍ୟ ହୁଅନ୍ତି। ହେଲେ ଦିନେ କୌଣସି ପ୍ରକାରରେ ଏ କଥା ତପସ୍ୟାର ବାପା ଶୁଣିବାକୁ ପାଇଲେ ଆଉ ତପସ୍ୟାକୁ କିଛି ବି ନ ପଚାରି ନିଜ ପରିବାରକୁ ନେଇ କଟକ ଯିବାକୁ ବାହାରିଲେ। ତପସ୍ୟାର ଶହେ ନେହୁରା ପରେ ବି ସେ ଶୁଣିଲେନି। ତପସ୍ୟା ବି ଏକଥା ସମ୍ଭବ କି ଉପାସନା କାହାକୁ ବି କହିପାରିଲାନି। କଟକରେ ପହଞ୍ଚିବା ପରେ ତା ମାଆକୁ ସବୁ କଥା କହିଲା, ହେଲେ ସେ ବି ତା ବାପାଙ୍କୁ ଡରି କିଛି ବି କରିପାରିଲେନି। ଆଉ ସେଦିନଠାରୁ ତପସ୍ୟା ପୁରା ବଦଳିଗଲା। ତା ଓଠରୁ ହସ ଲିଭିଗଲା। କାହାକୁ କିଛି ବି କହିଲାନି। ସବୁ କଥା କେବଳ ହଁ ଆଉ ନାଁରେ ଉତ୍ତର ଦେଲା। ତା ବାପା ତାର ନୂଆ କରି କଲେଜରେ ନାଁ ଲେଖାଇଲେ। ସେ ଭାବିଲେ ତାକୁ ବଦଳାଇ ଦେବେ। ତାହା ଭିତରେ 8 ବର୍ଷ ବିତିଗଲା। ତା ବାପାଙ୍କ ଧମକରେ ସେ ସିନା କଲେଜ ପଢ଼ା ସାରିଦେଲା, ହେଲେ ସେ ସେମିତି ଚୁପଚାପ। ଖୁସି ପାଇଁ ଚିନ୍ତା ନାହିଁ କି ଭବିଷ୍ୟତର ସ୍ୱପ୍ନ ନାହିଁ। ଝିଅର ଏମିତି ଅବସ୍ଥା ଦେଖି ତା ମା ଆଉ ସହିପାରିଲେନି। ଦିନେ ତାକୁ ପୁଣି ଥରେ ସେ ଗାଁକୁ ଫେରିଯିବାକୁ କହିଲେ। ତପସ୍ୟା କଥା ଶୁଣିବା ପରେ ବହୁତ କାନ୍ଦିଲା। ପୁଣି ତା ମା କହିଲେ, "ଯା ତପସ୍ୟା, ତୋ ଖୁସି ଆଉ ସ୍ୱପ୍ନ ପାଖକୁ ତୁ ଫେରିଯା। ତୁ ଆଉ କାହାକୁ ବି ଡରନି, ମୁଁ ତୋ ସାଥିରେ ଅଛି।" ଏତିକି ଶୁଣି ତପସ୍ୟା ତା ମାଙ୍କୁ ଜାବୁଡ଼ି ଧରିଲା ଆଉ ବହୁତ ଖୁସି ହେଇଗଲା। ଆଉ ଏତେ ଦିନ ପରେ ତା ଓଠରେ ହସ ଦେଖି ତା ମା ବି ବହୁତ ଖୁସି ହେଇଗଲେ। ତା ବାପା ଘରେ ନଥିବା ବେଳେ ତାକୁ ଗାଁକୁ ପଠେଇଲେ। ତପସ୍ୟା ବହୁତ ଖୁସିରେ ମାଙ୍କୁ ଦେଖା କରି ଗାଁକୁ ଗଲା। ସେ ପ୍ରଥମେ ତା ସାଙ୍ଗ ପାଖକୁ ଗଲା ଓ ତାକୁ ଦେଖି ଉପାସନା ଆଶ୍ଚର୍ଯ୍ୟ ହୋଇଗଲା। ଦୁହେଁ ଦୁହିଁଙ୍କୁ ଧରି ବହୁତ କାନ୍ଦିଲେ। ତାପରେ ସେ ସମ୍ଭବ ବିଷୟରେ ପଚାରିଲା। ଉପାସନା ତାକୁ କହିଲା ଯେ, "ତପସ୍ୟା, ତୁ ସହରକୁ ଯିବା ପରେ ସମ୍ଭବ ପାଗଳ ପରି ରାତି ଦିନ ନ ମାନି ତତେ ଖୋଜିଲା। ଦିନେ ମୋତେ ପଚାରିବାରୁ ମୁଁ କହିଲି କି ତୁ କଟକରେ ଅଛୁ ବୋଲି। ମୋ ଠାରୁ ସବୁ କଥା ଶୁଣିବା ପରେ ତାକୁ ମୁଁ ଆଉ ଦେଖିନି।" ଏତିକି ଶୁଣି ତପସ୍ୟାକୁ ଲାଗିଲା, ଆକାଶ ଯେମିତି ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଆଉ ତା ପାଦ ତଳୁ ଯେପରି ମାଟି ଖସିଗଲା। ସେ ନୀରବ ହୋଇଗଲା। କାନ୍ଦି କାନ୍ଦି ନିଜକୁ ବହୁତ ଘୃଣା କଲା। ଉପାସନା ବୁଝାଇବା ପରେ ବି ସେ ଚୁପ୍ ହେଲାନି। ଉପାସନା ତାକୁ ସମ୍ଭବକୁ ଖୋଜିବାକୁ ପୁଣି କଟକ ଯିବାକୁ କହିଲା। ଦୁହେଁ କଟକ ଗଲେ ଆଉ କଟକ ସହରର ଗଳି ଭିତରେ 8 ଦିନ ହେଲାଣି ଖୋଜୁଥିଲା। ଆଉ ତା ପରର ପରିସ୍ଥିତି ତା ଆଖି ଆଗରେ। ତପସ୍ୟାର ଆଖି ଲୁହରେ ଛଳ ଛଳ, ହେଲେ ସମ୍ଭବ ପୂର୍ବପରି ସେମିତି ରାସ୍ତାରେ। କିଛି ସମୟ ପରେ ସମ୍ଭବ ଉଠିଲେ ଆଉ ସେ ଦୁଇ ଜଣଙ୍କୁ ଦେଖି କିଛି ନ କହି ଚାଲି ଯାଉଥିଲେ ଆଉ ତପସ୍ୟା ଖାଲି ପଛରୁ ସମ୍ଭବ ବୋଲି ଡାକିଦେଲା। ଆଉ ସମ୍ଭବ ପଛକୁ ଚାହିଁଲେ ଆଉ ତପସ୍ୟା ମୁହଁକୁ ଦେଖି ସେ ବି ଆଶ୍ଚର୍ଯ୍ୟ। ତାପରେ ତାଙ୍କର ବି ସବୁ କଥା ମନେ ପଡ଼ିଗଲା। କିଛି ନ କହି ତଳେ ବସି ପଡ଼ି ବହୁତ କାନ୍ଦିଲେ ଆଉ ତପସ୍ୟା ବି। ତପସ୍ୟା ଆଉ ତା ସାଙ୍ଗ ସମ୍ଭବକୁ ନେଇ ତାଙ୍କ ବେଶ ପୋଷାକ ଠିକ୍ କଲେ। ମନରେ ବହୁତ ସାହସ ରଖି ସେମାନେ ତପସ୍ୟାର ବାପାଙ୍କୁ ସାମ୍ନା କଲେ। ତପସ୍ୟାର ମାଙ୍କ ଠାରୁ ଆଉ ସେମାନଙ୍କ ଠାରୁ ସବୁକିଛି ଶୁଣିବା ପରେ ସେ ନିଜ କାମ ପାଇଁ ନିଜକୁ ଘୃଣା କଲେ, ଆଉ ତାପରେ ସେମାନଙ୍କୁ ଆଉ ସେମାନଙ୍କ ସମ୍ପର୍କକୁ ସ୍ୱୀକାର କଲେ। ଶେଷରେ ସମ୍ଭବର ଘରେ ଏକଥା କହିବାକୁ ଆଉ ସବୁଦିନ ପାଇଁ ଗାଁରେ ରହିବାକୁ ସେମାନେ ସମସ୍ତେ ବହୁତ ଖୁସିରେ ଗାଁକୁ ଫେରିଲେ। ତପସ୍ୟା ଆଉ ସମ୍ଭବଙ୍କର ଭଲ ପାଇବା ଆଜି ସଫଳ ହୋଇଗଲା। ହେଲେ ଦୀର୍ଘ 8 ବର୍ଷ ସେମାନଙ୍କ ପାଇଁ ଏ ପ୍ରେମ ପରୀକ୍ଷା ନଥିଲା ତ ଆଉ କ'ଣ? ଶେଷରେ ସେମାନେ ଏ ପରୀକ୍ଷାରେ ଜିତିଗଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ନୂଆ ନୂଆ ପ୍ରେମ କାହାଣୀ ଶୁଣିବା ପାଇଁ ଏସ୍ ଆର୍ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।